ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକାନ୍ତ ଏକାଡେମୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଭିଡ଼ିଓଟି ବହୁତ ଛୋଟ ଅଛି, 10ଟି କୋଶ୍ଚିନ୍ ଜିକେର, ଯେଉଁଟାକି ଆମର ଓଡ଼ିଶା ଇତିହାସ ଉପରେ, ଓଡ଼ିଶା ଇତିହାସ ଉପରେ ଅଛି। କେବଳ 10ଟି କୋଶ୍ଚିନ୍ ଅଛି, 10ଟି ଯାକ ଜିକେ ଓଡ଼ିଶା ଇତିହାସ ଉପରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଯାଉଛି, ପୁରାତନ କାଳରେ ଓଡ଼ିଶାକୁ କ'ଣ କୁହାଯାଉଥିଲା? What was Odisha called in ancient times? ଏରେ ହେଲା ମଗଧ, ବିରେ ହେଲା କୋଶଳ, ସିରେ ହେଲା କଳିଙ୍ଗ, ଡିରେ ହେଲା ଅଙ୍ଗ। ତାର ସଠିକ୍ ଉତ୍ତରଟି ହେଉଛି option number C, Kalinga. Second question ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ଓଡ଼ିଶାର ଆ ଭିତରୁ ଓଡ଼ିଶାର ନାଁଟା କେଉଁଟା ଆମର ପୁରାତନରେ ନଥିଲା? Which of the following is not an ancient name of Odisha? ଏରେ ହେଲା କଳିଙ୍ଗ, ବିରେ ହେଲା ଉତ୍କଳ, ସିରେ ହେଲା ଓଡ୍ର ଦେଶ, ଡିରେ ହେଲା କୋଶଳ। ତ ସଠିକ୍ ଉତ୍ତରଟି ହେଉଛି ଡି, ଅପସନ୍ ଡି। ଅପସନ୍ ଡିଟା କୋଶଳ। ଥାର୍ଡ଼ କ୍ୱେଶ୍ଚିନ୍ଟା ହେଲା, କଳିଙ୍ଗ ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? Between whom was the Kalinga War fought? ଏରେ ହେଲା ଅଶୋକ ମଗଧ, ବିରେ ହେଲା ଅଶୋକ କଳିଙ୍ଗ, ସିରେ ହେଲା ଚନ୍ଦ୍ରଗୁପ୍ତ କଳିଙ୍ଗ, ଡି ହେଲା ବିମ୍ବିସାର କଳିଙ୍ଗ। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଅଶୋକ କଳିଙ୍ଗ, ଅପସନ୍ ନମ୍ବର ବି। ତିନି ନମ୍ବର, ଚାରି ନମ୍ବର ହେଲା, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କଲେ? Which religion did Ashoka adopt after the Kalinga War? ଏରେ ହେଲା ହିନ୍ଦୁ, ବିରେ ହେଲା ଜୈନ, ସିରେ ହେଲା ବୌଦ୍ଧ, ଡିରେ ହେଲା ଇସଲାମ। ତାର କରେକ୍ଟ ଆନ୍ସରଟି ହେଉଛି ସି, ବୌଦ୍ଧ, ଅପସନ୍ ନମ୍ବର ସି। ଚାରି ନମ୍ବର, ପାଞ୍ଚ ନମ୍ବର, ସରି, ପାଞ୍ଚ ନମ୍ବର। ପାଞ୍ଚ ନମ୍ବର ହେଲା, ହାତୀଗୁମ୍ଫା ଶିଳାଲେଖ କାହା ସହିତ ସମ୍ବନ୍ଧିତ? The Hathigumpha inscription is associated with whom? ଏରେ ହେଲା ଅଶୋକା, ବିରେ ହେଲା ଖାରବେଳ, ସିରେ ହେଲା ସମୁଦ୍ରଗୁପ୍ତ, ଡିରେ ହେଲା ହର୍ଷ। ସଠିକ୍ ଉତ୍ତରଟି ହେଉଛି ବି, ଅପସନ୍ ନମ୍ବର ବି ହେଲା ଖାରବେଳ। ଏଟା ସଠିକ୍ ଉତ୍ତର। ଛଅ ନମ୍ବର ଯିବା। ଖାରବେଳ କେଉଁ ବଂଶର ରାଜା ଥିଲେ? Kharavela was the king of which dynasty? ହେଉଛି ଏରେ ହେଲା ମୌର୍ଯ୍ୟ, ବିରେ ହେଲା ଗୁପ୍ତ, ସିରେ ହେଲା ଚେଦି, ଡିରେ ହେଲା ଗଙ୍ଗ। ତାର ସଠିକ୍ ଉତ୍ତରଟି ହେଉଛି C, option number C, Chedi, option number C. ସାତ ନମ୍ବର, ହାତୀଗୁମ୍ଫା କେଉଁଠି ଅବସ୍ଥିତ? Where is the Hathigumpha located? ଏରେ ହେଲା ଖଣ୍ଡଗିରି, ବିରେ ହେଲା ଉଦୟଗିରି, ସିରେ ହେଲା କୋଣାର୍କ, ଡିରେ ହେଲା ପୁରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଉଦୟଗିରି, ଅପସନ୍ ନମ୍ବର ବି। ଆଠ ନମ୍ବର କ୍ୱେଶ୍ଚିନ୍। ଆଠ ନମ୍ବର ହେଲା, ଖାରବେଳ କେଉଁ ଧର୍ମକୁ ପ୍ରୋତ୍ସାହନ ଦେଉଥିଲେ? Which religion did Kharavela patronize? ଏରେ ହେଲା ହିନ୍ଦୁ, ବିରେ ହେଲା ବୌଦ୍ଧ, ସିରେ ହେଲା ଜୈନ, ଡିରେ ହେଲା ଇସଲାମ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଜୈନ। ନଅ ନମ୍ବର ହେଉଛି, କଳିଙ୍ଗ ଯୁଦ୍ଧର ବର୍ଣ୍ଣନା କେଉଁଠି ମିଳେ? Where is the description of the Kalinga War found? ଏରେ ହେଲା ବେଦ, ବିରେ ହେଲା ପୁରାଣ, ସିରେ ହେଲା ଶିଳାଲେଖ, ଡିରେ ହେଲା ରାମାୟଣ। ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଶିଳାଲେଖ। ନଅ ନମ୍ବର। 10 ନମ୍ବର ଯିବା। ପ୍ରାଚୀନ କଳିଙ୍ଗ ରାଜଧାନୀ କେଉଁଠି? Which was the capital of ancient Kalinga? ଏରେ ହେଲା ପାଟଳିପୁତ୍ର, ବିରେ ହେଲା ତୋଷାଳୀ, ସିରେ ହେଲା କନୌଜ, ଡି ହେଲା ଉଜ୍ଜୟିନୀ। ଆଉ ସଠିକ୍ ଉତ୍ତରଟି ହେଉଛି ବି, ତୋଷାଳୀ, ଅପସନ୍ ନମ୍ବର ବି, ତୋଷାଳୀ।